ଜୟ ଜଗନ୍ନାଥ, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଓଡ଼ିଶାକୁ ମାଡ଼ି ଆସୁଛି ବଡ଼ ବିପଦ। ଭୂକମ୍ପ ପରେ ହେବ ଭୟଙ୍କର ସୁନାମି, ଏନେଇ ସୂଚନା ଦେଇଛନ୍ତି ବୈଜ୍ଞାନିକମାନେ। ରାଜ୍ୟକୁ ମାଡ଼ି ଆସୁଛି ଆହୁରି ଏକ ବଡ଼ ବିପଦ। ପ୍ରଥମେ ହେବ ଭୂକମ୍ପ, ଆଉ ତାପରେ ମାଡ଼ି ଆସିବ ବଡ଼ ସୁନାମି। ଏମିତି କିଛି ହେବା ନେଇ ଆକଳନ କରିଛି ଭୂତତ୍ତ୍ୱବିତ୍। ଚିନ୍ତାରେ ବୈଜ୍ଞାନିକ। ପୁରୀଠାରୁ 286 କିଲୋମିଟର ଦୂର ଏବଂ ସମୁଦ୍ର ମଧ୍ୟରେ 91 କିମି ଗଭୀରତାରେ ଭୂକମ୍ପ ହେବା ବୈଜ୍ଞାନିକମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ପୂର୍ବରୁ କେବେ ସମୁଦ୍ରର ଏତେ ତଳେ ଫଲ୍ଟ ଲାଇନ୍ ଥିବାବେଳେ ନେଇ ସୂଚନା ନଥିବା କହିଛନ୍ତି ବୈଜ୍ଞାନିକମାନେ। କିନ୍ତୁ ଏହି ଘଟଣା ପରେ ବୈଜ୍ଞାନିକମାନଙ୍କ ତନାଘନା ଆରମ୍ଭ କରିଛନ୍ତି। ନ୍ୟାସନାଲ୍ ସେଣ୍ଟର ଫର୍ ସିସ୍ମୋଲୋଜି, ଏହି ସଂସ୍ଥା ବୈଜ୍ଞାନିକଙ୍କୁ ନେଇ ଏକ ଟିମ୍ ଗଠନ କରିଛି, ଯାହା ସମୁଦ୍ର ତଳେ ହୋଇଥିବା ଭୂକମ୍ପର ଅନୁଧ୍ୟାନ କରିବ। ଏହି ଟିମ୍ରେ ଓଡ଼ିଶା ଓ ପଶ୍ଚିମବଙ୍ଗର ବୈଜ୍ଞାନିକମାନଙ୍କୁ ସାମିଲ କରାଯାଇଛି ଏବଂ ହାଇଦ୍ରାବାଦସ୍ଥିତ Indian national centre for ocean information ସର୍ଭିସରେ ବୈଜ୍ଞାନିକ କହିଛନ୍ତି, ଏଭଳି ଭୂକମ୍ପର ଅନୁଧ୍ୟାନ କରିବା ଆବଶ୍ୟକ। 10 ବର୍ଷ ପୂର୍ବେ ବଙ୍ଗୋପସାଗରରେ ଅନୁରୂପ ଘଟଣା ଘଟିଥିଲା। ସେଥିପାଇଁ ସମୁଦ୍ର ତଳେ ଫଲ୍ଟ ଲାଇନ୍ ଥିବା ନେଇ ଅନୁମାନ କରାଯାଉଛି। ଯଦି ଏଭଳି କିଛି ପୁରୀ ସମୁଦ୍ରରେ ଘଟିଥିବ, ତେବେ ଆଗାମୀ ଦିନରେ ସୁନାମିର ରୂପ ନେବ, ଯାହା ବ୍ୟାପକ କ୍ଷୟକ୍ଷତି ମଧ୍ୟ କରିବାର ଆଶଙ୍କା ରହିଛି। ଭିଡ଼ିଓଟି ଯଦି ଭଲ ଲାଗେ ତ ଲାଇକ୍ କରିବେ ଓ ଡେଫିନେଟଲି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ପାଇଁ।